ମାଡ଼ି ଆସୁଛି ବାତ୍ୟା, ଆସନ୍ତାକାଲି ପ୍ରବଳ ବର୍ଷିବ, ଜୋରସୋରରେ ବହିବ ପବନ। ଡିସେମ୍ବର ଅନୁଛି ବାତ୍ୟା, ଭୟଭୀତ ହେଲେଣି ଓଡ଼ିଶାବାସୀ। ବାତ୍ୟା ନାଁ ଶୁଣିଲେ ଛାତିରେ ପଶୁଛି ଛନକା, ଉପକୂଳବାସୀଙ୍କ ଉଡ଼ୁଛି ହୋସ। ଗତକାଲି ବାତ୍ୟା ନେଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ, ଆଉ ବାତ୍ୟା ଆସୁଥିବାରୁ ପାଞ୍ଚ ଜିଲ୍ଲାର ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ତେବେ ଶୀତ ଦିନରେ ବାତ୍ୟା ଆସୁଥିବାରୁ ଏହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସମୟ ଗଡ଼ୁଛି, ଛନକା ବଢ଼ୁଛି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପ୍ରଭାବରେ ସାତ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ କରି ପାଞ୍ଚରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବାତ୍ୟାର ବିଶେଷ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା ରହିବ କିଛି ମାତ୍ରାରେ, ଯେଉଁଟାକି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଯେମିତି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ତା ସହିତ ଉପକୂଳ ଓଡ଼ିଶା, ଏଥିରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଚାରି ତାରିଖ ଠାରୁ ବର୍ଷାର ପରିମାଣ ଏବଂ ଯେଉଁ ରହୁଛି ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବ। ପାଞ୍ଚ ତାରିଖରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଯେ ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ୱାଇଡ଼ ସ୍ପ୍ରେଡ଼୍ ରେନ୍ଫଲ୍ ଆକ୍ଟିଭିଟି। ତା ସହିତ ପାଞ୍ଚ ତାରିଖରେ ଆମର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି 7-20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ମିଳିଥିବା ସୂଚନା ଅନୁସାରେ ଗଭୀର ସମୁଦ୍ର ଭିତରେ ଅବପାତ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅବପାତ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ରୂପ ନେବା ପରେ ସୋମବାର ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳ ନିକଟରେ କେନ୍ଦ୍ରୀଭୂତ ହେବ। ଆମର ରେନ୍ଫଲ୍ ଆକ୍ଟିଭିଟି ମେନ୍ଲି ଫୋର୍ଥ ଇଭିନିଂ ସେଇ ଇସ୍ମେ ଓଡ଼ିଶା ମେ କମେନ୍ସ ହୋନେ କା ଚାନ୍ସେସ୍ ହେଁ ଇସ୍କେ ଆସୋସିଏଟେଡ୍ ବେନ୍ ବଟ୍ ଆଣ୍ଡ ଫିଫ୍ଥ ମେ ରେନ୍ଫଲ୍ ଆକ୍ଟିଭିଟି ଜ୍ୟାଦା ହୋନେ କା ଚାନ୍ସେସ୍ ହେ ଫିର୍ ସିକ୍ସ ତକ୍ ମେନ୍ଲି ସିକ୍ସ ଆଫ୍ଟରନୁନ୍ ତକ୍ ରହେଗା। ହେଭି ରେନ୍ଫଲ୍ କା ୱାର୍ନିଂ ହମାରା ଫୋର୍ଥ କେ ଲିଏ ଯୋ ହେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ପାଞ୍ଚ ଜିଲ୍ଲା ମେ ହମାରା ହେଭି ରେନ୍ଫଲ୍ ଫୋର୍ଥ ଇଭିନିଂ ସେ ଫିଫ୍ଥ ତକ୍ ମର୍ଣ୍ଣିଂ ତକ୍ ହୋ ସକ୍ତା ଉସ୍କେ ବାଦ୍ ଓ କଣ୍ଟିନ୍ୟୁ କରେଗା। ହେଭି ଟୁ ଭେରି ହେଭି ରେନ୍ଫଲ୍ କା ୱାର୍ନିଂ ଫିଫ୍ଥ ଡିସେମ୍ବର କେ ଲିଏ ହେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆର୍ ଫିଫ୍ଥ ଡିସେମ୍ବର କେ ଲିଏ ହେଭି ରେନ୍ଫଲ୍ ୱାର୍ନିଂ ବି ହେ ନବରଙ୍ଗପୁର, କାଲାହାଣ୍ଡି, କନ୍ଧମାଳ, ପୁରୀ। ଫିର୍ ସିକ୍ସ ଡିସେମ୍ବର ମେ ବି ଏକ ଦୁଇ ଜାଗା କରକେ ହେଭି ରେନ୍ଫଲ୍ ହୋ ସକ୍ତା ହେ ଇସ୍ମେ ହେ ହମାରା ସାଉଥ୍ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଆମରା ଆର୍ ନର୍ଥ କା କଟକ, ଜଗତସିଂହପୁର ମେ ବି ଏକ ଦୁଇ ଜାଗା ମେ ପସିବିଲିଟି ହେ ଆର୍ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ନର୍ଥ ସାଉଥ୍ ଇଣ୍ଟେରିୟର କା ଡିଷ୍ଟ୍ରିକ୍ଟ। ତେବେ ବାତ୍ୟାକୁ ନେଇ ବିଶେଷ କରି ଉପକୂଳ ଲୋକ ଛାନି ହେଲେଣି। ବାତ୍ୟାକୁ ନେଇ ପାଣିପାଗ ବିଭାଗ ଦେଇଥିବା ଅପଡେଟ୍ ରିପୋର୍ଟ ଅନୁସାରେ 4 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ପବନର ବେଗ 35 କିଲୋମିଟରରୁ 60 କିଲୋମିଟର ବେଗରେ ହୋଇପାରେ। ଏବେ ଗଭୀର ଅବପାତ ପୁଡୁଚେରୀଠାରୁ 440, ଚେନ୍ନାଇଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।